ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାମାୟଣ ଉପରେ କିଛି କୋଶ୍ଚିନ୍ ଆନ୍ସର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। କୋଶ୍ଚିନ୍ ନମ୍ବର 1, ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ଏହାର ଆନ୍ସର୍ ଯଦି ଆପଣମାନଙ୍କୁ ଜଣାଥିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ ଏବଂ ସବୁ କମେଣ୍ଟର ଆନ୍ସର୍ ଠିକ୍ ଅଛି କି ନାହିଁ ମୁଁ ମଧ୍ୟ ଜଣାଇବି। ସଠିକ୍ ଆନ୍ସର୍ ହେଉଛି ବିଭୀଷଣ। ବିଭୀଷଣ ରାବଣର ଅନ୍ତିମ ସଂସ୍କାର କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, ରାବଣ ପୂର୍ବରୁ ଲଙ୍କାରେ କିଏ ଶାସନ କରୁଥିଲେ? ରାବଣ ପୂର୍ବରୁ ଲଙ୍କାରେ କିଏ ଶାସନ କରୁଥିଲେ? ସଠିକ୍ ଆନ୍ସର୍ ହେଉଛି କୁବେର। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, ଶିବଧନୁ କିଏ ନିର୍ମାଣ କରିଥିଲେ? ଶିବଧନୁ କିଏ ନିର୍ମାଣ କରିଥିଲେ? ସଠିକ୍ ଆନ୍ସର୍ ହେଉଛି ବିଶ୍ୱକର୍ମା। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, ରାମଚନ୍ଦ୍ରଙ୍କୁ ବ୍ରହ୍ମାସ୍ତ୍ର କିଏ ପ୍ରଦାନ କରିଥିଲେ? ରାମଚନ୍ଦ୍ରଙ୍କୁ ବ୍ରହ୍ମାସ୍ତ୍ର କିଏ ପ୍ରଦାନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅଗସ୍ତି। ଅଗସ୍ତି ଋଷି ରାମଚନ୍ଦ୍ରଙ୍କୁ ବ୍ରହ୍ମାସ୍ତ୍ର ପ୍ରଦାନ କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, ରାବଣର ନାମକରଣ କିଏ କରିଥିଲେ? ରାବଣର ରାବଣ ବୋଲି ତାଙ୍କ ନାମ କିଏ ନାମକରଣ କରିଥିଲେ? ଭଗବାନ ଶିବ। ଭଗବାନ ଶିବ ରାବଣର ନାମକରଣ କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 6, ରାବଣ କାହାକୁ ପରାସ୍ତ କରି ପୁଷ୍ପକ ବିମାନ ପ୍ରାପ୍ତ କରିଥିଲେ? ରାବଣ କାହାକୁ ପରାସ୍ତ କରି ପୁଷ୍ପକ ବିମାନ ପ୍ରାପ୍ତ କରିଥିଲେ? ସଠିକ୍ ଆନ୍ସର୍ ହେଉଛି କୁବେର। କୁବେରଙ୍କୁ ପରାସ୍ତ କରି ସେ ପୁଷ୍ପକ ବିମାନ ପ୍ରାପ୍ତ କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 7, ହନୁମାନଙ୍କର ପିତାଙ୍କର ନାମ କ'ଣ ଥିଲା? ହନୁମାନଙ୍କର ପିତାଙ୍କ ନାମ କ'ଣ ଥିଲା? ସଠିକ୍ ଆନ୍ସର୍ ହେଉଛି କେଶରୀ। ତାଙ୍କୁ କେଶରୀ ନନ୍ଦନ ମଧ୍ୟ କୁହାଯାଏ ହନୁମାନଙ୍କୁ ସେଥିପାଇଁ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 8, ଅଶ୍ୱମେଧ ଯଜ୍ଞ କରିବାକୁ କେତେ ବର୍ଷ ଲାଗିଥାଏ? ଅଶ୍ୱମେଧ ଯଜ୍ଞ କରିବାକୁ କେତେ ବର୍ଷ ଲାଗିଥାଏ? ସଠିକ୍ ଆନ୍ସର୍ ହେଉଛି 1 ବର୍ଷ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 9, ହନୁମାନଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ହନୁମାନଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ସଠିକ୍ ଆନ୍ସର୍ ହେଉଛି ମକର ଧ୍ୱଜ। ଏବେ ଦେଖିନେବା ଆମର ଶେଷ ଏବଂ 10 ନମ୍ବର କ୍ୱେଶ୍ଚିନ୍, ରାବଣର ପତ୍ନୀଙ୍କର ନାମ କ'ଣ ଥିଲା? ରାବଣର ପତ୍ନୀଙ୍କ ନାମ କ'ଣ ଥିଲା? ସଠିକ୍ ଆନ୍ସର୍ ହେଉଛି ମନ୍ଦୋଦରୀ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।